ରଥ। ମୋର ଏଇ ତିର୍ତ୍ତୋଲରେ ଘର, ଆମ ଘର ଗରାମ, ଆଉ ମୁଁ ଧରିତ୍ରୀରେ ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି। ଏହା ଏକ ଅନନ୍ୟ ଅନୁଷ୍ଠାନ ଭଳି ମୋତେ ଲାଗୁଛି, କାରଣ ସମସ୍ତ ଅନୁଷ୍ଠାନ କେବଳ ତାଙ୍କ ଭିତରେ ସୀମିତ ରଖିଥାନ୍ତି, କିନ୍ତୁ ଏହା ସେବା ଅନୁଷ୍ଠାନ ହେଇଥିବା ହେତୁ ହୁଏତ ମୋତେ ଲାଗୁଛି ମାନବ ସେବା ପାଇଁ ଏକ ଦୃଢ଼ ବ୍ରତ ନେଇ ଏ ଅନୁଷ୍ଠାନ ଆରମ୍ଭ ହୋଇଛି। ଏବଂ ଅଳ୍ପ ଖୁବ୍ କମ୍ ଦିନ, ସେମାନେ କହୁଛନ୍ତି 4 ବର୍ଷ ହେଲା ଏଇଟା ଆରମ୍ଭ ହେଇଛି, 4 ବର୍ଷର ସଫଳତା ଏତେ ଅଧିକ ହେଇଛି ଯାହାକି 40 ବର୍ଷରେ ମିଳିବା ଅସମ୍ଭବ, ଏବଂ ସିଧାସଳଖ ଭାବେ ଲୋକମାନେ ଏ ସେବାକୁ ପାଇପାରିଛନ୍ତି ବୋଲି ମୁଁ ଅନୁପ୍ରୀତ ହେଉଛି। ଏବଂ ସମସ୍ତ ଗଣମାଧ୍ୟମରେ ମଧ୍ୟ ଏହା ଦେଖାଯାଇଛି ଏବଂ ଶୁଣାଯାଇଛି। ହୁଏତ ଦୟା ରହୁ, ଏମାନେ ଆଉ ସମାଜର ସେବା କରନ୍ତୁ ଏବଂ ଉନ୍ନତିରେ ସମାଜ ସେବାରେ ଏମାନଙ୍କୁ ବ୍ରତୀ ରୁହନ୍ତୁ। ମୁଁ ବିବେକାନନ୍ଦ ହୋତା, କାର୍ଯ୍ୟକାରୀ ସଭାପତି, ବ୍ୟାସ ଫାଉଣ୍ଡେସନ। ବ୍ୟାସ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ସମାରୋହ ଉତ୍ସବରେ ଯୋଗ ଦେଇଛନ୍ତି, କହିଲେ କିଭଳି ଲାଗିଲା? ଆଉ ଜଣକୁ ଗୋଟେ ଭିନ୍ନକ୍ଷମକୁ ସାହାଯ୍ୟର ହାତ ବଢ଼େଇଛନ୍ତି, କେମିତି ଲାଗିଲା? ଭିନ୍ନକ୍ଷମକୁ ସାହାଯ୍ୟ କରିବାର, ସହଯୋଗ କରିବାର ଯେଉଁ କାର୍ଯ୍ୟକ୍ରମ ଆଜି ଆପଣ ଦେଖିଲେ, କେବଳ ଭିନ୍ନକ୍ଷମ ନୁହନ୍ତି, ଯେଉଁମାନେ ଅବହେଳିତ, ଶୋଷିତ, ଯେଉଁମାନେ ବଞ୍ଚିତ ଅଛନ୍ତି ଏବଂ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତଠୁ ବହୁତ ଦୂରରେ ରହିଛନ୍ତି, ସେ ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ଅକର୍ମଣ୍ୟ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ବ୍ୟାସ ଫାଉଣ୍ଡେସନ୍ ନିରନ୍ତର 4 ବର୍ଷ ହେଲାଣି ସେ ତା'ର ସେବା ଯୋଗାଇ ଆସୁଛି। ଏବଂ ଦେଖିବାକୁ ଗଲେ ଯେ ବୃଦ୍ଧ ବୃଦ୍ଧା କି ଅକର୍ମଣ୍ୟମାନଙ୍କୁ କି ଭିନ୍ନକ୍ଷମମାନଙ୍କୁ ଆମେ ଯେଉଁ ସହଯୋଗ ଦେଉଛୁ, ସେଥିପାଇଁ କୌଣସି ସ୍ୱୀକୃତି କି ସମ୍ମାନର ଆବଶ୍ୟକତା ନାହିଁ, ବରଂ ସହଯୋଗର ଆବଶ୍ୟକତା ଅଛି ସମାଜରେ ଥିବା ଆଗଧାଡ଼ିରେ ଥିବା ସବୁ ବ୍ୟକ୍ତିଙ୍କର। ଏବଂ ମାନବ ସେବା ହିଁ ମାଧବ ସେବା, ଯେହେତୁ ଏହି ବ୍ରତରେ ଆମେ ଅନୁପ୍ରାଣିତ ହେଇ ବ୍ୟାସ ଫାଉଣ୍ଡେସନରେ ଆମେ କାମ କରୁଛୁ, ତେଣୁ ସେଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଜରା ବୃଦ୍ଧ ବୃଦ୍ଧାଙ୍କ ଭିତରେ ଆମେ ଆମର ନିଜକୁ ଦେଖିପାରୁଛୁ ଏବଂ ତା ଭିତରେ ନାରାୟଣକୁ ମଧ୍ୟ ଦେଖିପାରୁଛୁ ଯେ ଆସନ୍ତାକାଲି ହୁଏତ ଆମର ଏ ସ୍ଥିତି ହେଇପାରେ। ସେଇ ଦୃଷ୍ଟିରୁ ଆମେ ନାରାୟଣଙ୍କ ସେବା ପ୍ରକୃତରେ କରୁଛୁ, ନରଙ୍କ ସେବା କରୁନାହୁଁ। ସେହି ଭାବନା ନେଇକରି ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ। ଆଉ କାହାର ପ୍ରୟାସ ମୁଁ ଜାଣିଛି ଯେ ପରିଶ୍ରମ ପ୍ରୟାସ କେବେ ବ୍ୟର୍ଥ ଯାଏ ନା। ବ୍ୟାସ ଫାଉଣ୍ଡେସନ ନିଶ୍ଚିତ ଭାବରେ କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ଆଗାମୀ ଦିନରେ ଓଡ଼ିଶା ଏବଂ ଜାତୀୟ ସ୍ତରରେ ମଧ୍ୟ ସେ ତା'ର ସ୍ୱୀକୃତି ପାଇବ ବୋଲି ମୋର ଆଶା ଓ ବିଶ୍ୱାସ। ଉପସଭାପତି, ବ୍ୟାସ ଫାଉଣ୍ଡେସନ। ବ୍ୟାସ ଫାଉଣ୍ଡେସନ ଆଜି ଚତୁର୍ଥ ବର୍ଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କ'ଣ କହିବେ? ଆମର ମାନେ ଜିରୋରୁ ବାହାରିକିରି ଆମେ ଆଜି ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଛୁ। ବ୍ୟାସ ଫାଉଣ୍ଡେସନର ଯେଉଁ ସେବା ଓ ଆଧ୍ୟାତ୍ମିକ ସଂଗଠନଟି ଆମେ କରିଥିଲୁ, ଆମର ମାନେ ସେବା ସହିତ କେମିତି କ'ଣ ଆମ ଧର୍ମର ଗୀତାର ପ୍ରଚାର ପ୍ରସାର କରିବାରୁ ତା'ର ଲକ୍ଷ୍ୟ ନେଇକିରି ଆମେ ଆଗକୁ ଚାଲିଥିଲୁ, ଏବଂ ତାହା ଧୀରେ ଧୀରେ ଗୋଟେ ମାନେ ଦୁବରୁ ଦ୍ରୁମ ହେବାକୁ ଲାଗିଛି। ଏବଂ ଆଜି ବି ମଧ୍ୟ ବହୁତ ବରେଣ୍ୟ ବିଭିନ୍ନ ମହର୍ଷିମାନେ ଆସି ପହଞ୍ଚିଥିଲେ। ସେମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ଉପରେ ଥାଉ। ଏବଂ ଆମର ଯେଉଁ ମୋଟୋ ରହିଛି ଯେ ଆମେ ନିରାଶ୍ରୟମାନଙ୍କୁ ଆଶ୍ରୟ ଦେବା ପାଇଁ ଗୋଟେ ଜରାଶ୍ରମ କରିବୁ କି ଗୋଟେ ଗୀତାର ବ୍ୟାସଦେବଙ୍କର ଗୋଟେ ମନ୍ଦିର ତିଆରି କରିବୁ, ସମସ୍ତଙ୍କର ଆଶୀର୍ବାଦ ଏବଂ ସେବା ଆମ ଉପରେ ରହିଲେ ଆମେ ଆମ ଆଶା ପୂରଣ କରିପାରିବୁ ବୋଲିକିନି ଆମର ଆଶା ଅଛି। ଆଜ୍ଞା, ମୁଁ ହେଉଛି ବିଭୂତି ଦାସ, ଅଭିରାମ ପରମହଂସ ଆଶ୍ରମର ହେଉଛି ବ୍ରହ୍ମଚାରୀ। ମୋର ଆଶ୍ରମ ହେଉଛି ଆପଣଙ୍କର ପଟିଆ ରାଧାଗୋବିନ୍ଦ ସେବାଶ୍ରମ। ତେଣୁ ବଡ଼ କଥା, ଆଜିର ଯେଉଁ ବ୍ୟାସ ଫାଉଣ୍ଡେସନ୍ ୟା ଏମିତି ଏକ ଅନୁଷ୍ଠାନ, ପ୍ରକୃତରେ ଆମ ଜୀବନ ଯେମିତି ଘରଟିଏ ମୂଳୁଦିଆ ଠିକ୍ ନହେଲେ ଯେମିତି ଘରଟିଏ ଭୁଷୁଡ଼ି ପଡ଼ିଥାଏ, ସେ ଘର ଉପରେ ଭବିଷ୍ୟତ ନଥାଏ, ଆମ ଜୀବନର ପ୍ରକୃତ ବାସ୍ତବ ଭବିଷ୍ୟତ ହେଉଛନ୍ତି ବ୍ୟାସ ଫାଉଣ୍ଡେସନ୍। କାରଣ ଯିଏ ହିଁ ସୃଷ୍ଟିକୁ ନିର୍ମାଣଦାତା, ପ୍ରକୃତରେ ଯାହାଙ୍କର ସେ ତପସ୍ୟା, ଯାହାଙ୍କର ଯୁଗ ଯୁଗର ଭାବନା ଆଜି ଆମ ସମସ୍ତଙ୍କୁ ଅସ୍ତିତ୍ୱ ପ୍ରଦାନ କରିଛି, ଆମକୁ ଜ୍ଞାନ ପ୍ରଦାନ କରିଛି, ଆମେ ଯେତେବେଳେ ତାହାକୁ ସରଳ ଭାବରେ ଶୁଦ୍ଧ ଭାବରେ କ'ଣ ନିଜ ଜୀବନରେ ଯେତେବେଳେ ଆମେ ସମସ୍ତେ ଆଚରଣ କରିପାରିବା, କାୟେନ ବାଚା ମନସେନ୍ଦ୍ରିୟ ବା ବୁଦ୍ଧିଆତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ ସକଳ ପରସ୍ମୈ ନାରାୟଣ ସମର୍ପୟାମି। ଆମେ ଶୁଣୁଛେ, ବୁଝୁଛେ, ଯେତେବେଳେ ନିଜ ଜୀବନରେ ଆଚରଣ ଅନୁଭବ କରିବା, ନିଶ୍ଚିତ ଏଇଟା ଆମ ଜୀବନକୁ କ'ଣ କରିବ? ସ୍ୱର୍ଗ ସୁଖ ଦେବ। କାହିଁକି ନା ଆପଣଙ୍କର ଭାଗବତ କହେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କାହିଁକି ସବୁଗୁଡ଼ାକ ଶାସ୍ତ୍ର ହେଲା ବେଳେ ଏହା ପରମଶାସ୍ତ୍ର କାହିଁକି ହେଲା ନା ପ୍ରକୃତରେ ସବୁଗୁଡ଼ାକ ଶାସ୍ତ୍ର, ଏହା ଏକ ପରମଶାସ୍ତ୍ର ଏଇଥିପାଇଁ ବ୍ୟାସ ଲେଖିଦେଲେ, ଏହା ଜୀବପରକୁ ମୁକ୍ତି ପ୍ରଦାନ କରେ। ସବୁ ଶାସ୍ତ୍ର ଆମକୁ କ'ଣ କରେ? ସଂସାର ଭିତରକୁ ନେଇଥାଏ, କିନ୍ତୁ ସଂସାରକୁ ମୁକ୍ତି ପ୍ରଦାନ କରିଥାଏ ଭାଗବତ, ଯାହାଙ୍କ ପାଇଁ ଯାହାଙ୍କର ଅବଦାନ ହେଉଛନ୍ତି ସେ ହେଉଛନ୍ତି ସ୍ୱୟଂ ବାସୁଦେବ। ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ କୋଟି। ଏଇଭଳି ପ୍ରକାର ଆମେ ସମସ୍ତ ଜନଜାଗରଣ ହେଇପାରିଲେ ଏ ଭାରତବର୍ଷ ଋଷି ମୁନି ଋଷିମାନଙ୍କର ଦେଶ, ମଣିଷ ତାଙ୍କୁ ଟିକେ ମନ ପକାଇଲେ, ତାଙ୍କର ଭାବକୁ ଟିକେ ଗ୍ରହଣ କରିପାରିଲେ ଇଏ ନିଶ୍ଚିତ ପ୍ରକାର ଦେଶ ବଦଳିବ, ଦୁନିଆ ବଦଳିବ, ସମସ୍ତ ଭିତରେ ରାଗ ଅହଙ୍କାର କମିଯିବ, ଏଥିରେ ସନ୍ଦେହ ନାହିଁ। ସନ୍ଦେହ ବାସ୍ତବରେ ଉଭେଇ ଯାଉନି, ମଣିଷର ଲୋଭଟା ବଢ଼ି ବଢ଼ିକା ଚାଲୁଛି। ସେବା ତାର ଯେତିକି ରହିବା କଥା, ସେବା ଯେତେ ବଢ଼େଇଲେ ବୋଧେ ସେବାର ଅର୍ଥ ସେ ବୁଝିନି ଆଉ ସେବାର ଫଳ ସେ ବୁଝିନି। ପ୍ରତ୍ୟେକ ଜିନିଷର ଆମେ ନିର୍ଣ୍ଣୟ ନେବା ତାର ଗୁଣ, କର୍ମ, ସ୍ୱଭାବ। ଇଏ ତିନୋଟି ଯେତେବେଳେ ବୁଝିଯାଏ, ତା'ର ପରିଣାମ ସମ୍ପର୍କରେ ବୁଝିନଥିବାରୁ ସିଏ କ'ଣ କରୁଛି? ମାନେ ଯେଉଁଟା ଆମର ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କହନ୍ତି, ଯେମାନେ ଅଟନ୍ତି ତୋର ଦାସ ଦାସୀ, ଯାହାକୁ ତୁ ସେବା କରୁ ଦିବାନିଶି। ଆମେ ଚାକର ସେବା କରୁଛେ, ପ୍ରକୃତ ମାଲିକକୁ ସେବା କରୁନେ, ଯେ ପରମାତ୍ମା, ଯାହାଙ୍କ ଇଚ୍ଛାରେ ଆମେ ଏଠିକି ଆସିଛେ। ଆଉ ଦିନ ନିଶ୍ଚିତ ଏହା ସତ୍ୟ, ଆମେ ସେଠିକି ଯିବା। ଆମେ ଗୋଟେ ଭଡ଼ା ଘରେ ଅଛେ, ଆମେ ଭଡ଼ା ଘରର ବେଶ ଯତ୍ନ ନେଉଛେ। ବାସ୍ତବରେ ଏକଥା ଆମେ ସମସ୍ତେ ଭୁଲି ଯାଇଛେ, ଆମକୁ ଅତି କମ୍ ଦିନ ଭିତରେ ଜାଗା ଛାଡ଼ିବା ପାଇଁ ପଡ଼ିବ। ତେଣୁ ଯେଉଁ ପରମାତ୍ମାଙ୍କର ଇଚ୍ଛା, ଯେଉଁ ଲକ୍ଷ୍ୟ ନେଇ ଆମେ ଏଠିକୁ ଛାଡ଼ିଥିଲେ, ଆମେ ମାତୃଘର ଯେଉଁ କଥା କହିଥିଲେ, ହେ ପ୍ରଭୁ ମୁଁ ଯାଉଛି, ତୋରି କଥା କହିବି, ତୋରି କଥା ଭାବିବି, ଆନନ୍ଦର ସହିତ ଆସିବି, ସେଇଟା ଭୁଲି ଯାଇଛେ। ଆଉ ସେ ଭୁଲିବାଟାକୁ ଆଜି ମନେ ପକାଇ ଦେଉଛନ୍ତି ବ୍ୟାସ ଫାଉଣ୍ଡେସନ୍। ଆଜି ଯେଉଁ ପ୍ରକାର ଗୀତାର ଗୌରବ ଜ୍ଞାନ ଆମେ ଥରେ ମନେ ପକାଇଦେଲେ, ଥରେ ତାକୁ ମନେ ପକାଇଦେଲେ, ଆଉ ଏତେ ପଢ଼ିବା ଦରକାର ନାହିଁ, ବୁଝିବା ଦରକାର ନାହିଁ। ସ୍ୱତଃ ସେ କରୁଣା ଅନେଇ ବସିଛନ୍ତି, ଆମେ ସେ କରୁଣାକୁ ନିଶ୍ଚିତ ଇଏ କରିବା ଏ ବ୍ୟାସ ଫାଉଣ୍ଡେସନ୍ ମାଧ୍ୟମରେ। ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ଆଜି ବ୍ୟାସ ଫାଉଣ୍ଡେସନର ନବମ ସଂଖ୍ୟା, ଗୀତା ଜ୍ଞାନାଞ୍ଜନ ପତ୍ରିକାର ନବମ ସଂଖ୍ୟାର ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ କରାଗଲା। ମୁଁ ଏଇଠି ଗୋଟେ କଥା କହି ରଖିବି, ଆମ କାର୍ଯ୍ୟ, ଆମ ସେବା ଫାଉଣ୍ଡେସନର ନାଁ ହେଉଛି ସେବା ଓ ଆଧ୍ୟାତ୍ମିକ ଧର୍ମୀ ସଂଗଠନ। ଆଜି ସେବାର ଯେଉଁ ଝଲକ, ଆମ ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ହୋତା, ଆମର ଯେଉଁ ଜଣେ, ଆପଣମାନେ ଦେଖିଥିବେ, ଜଣେ ଦୃଷ୍ଟିବାଧିତ ଭିନ୍ନକ୍ଷମ ପିଲାଟି ଭିକ ମାଗୁଥିଲା ତାଙ୍କ ମାଆକୁ ଧରିକି, ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଘରେ ବସେଇ ଦେବା ଭଳି ଗୋଟେ ପଦକ୍ଷେପ ନେଇଛନ୍ତି। ଖୁବ୍ କମ୍ ଦିନ ଭିତରେ ତାଙ୍କୁ ଗୋଟେ ଦୋକାନ କରିବା ପାଇଁ ଗୋଟେ କେବିନ୍ ପ୍ରଦାନ କରିବେ। ଆଉ ଆଧ୍ୟାତ୍ମିକ ସନ୍ଥ ବିଭୁ ଦାସ ମହାରାଜ ଏବଂ ଆମର ଧରିତ୍ରୀର ମୁଖ୍ୟ ଯେ ପ୍ରଦୀପ୍ତ ରଥ ମହୋଦୟ ଆସିଥିଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନେ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ବ୍ୟାସ ମନ୍ଦିର ଏବଂ ବ୍ୟାସ ଫାଉଣ୍ଡେସନ ପାଇଁ ଗୋଟେ ଜରାଶ୍ରମର ବ୍ୟବସ୍ଥା କରିବେ ବୋଲି ତାଙ୍କ ମନ ଭିତରେ ଯେଉଁ, ଆମ ମନ ଭିତରେ ଯେଉଁ ଆଶା ସଞ୍ଚାର କରେଇକିରି ଗଲେ, ଆମ ସଂଗଠନର ଯେଉଁ ଆଭିମୁଖ୍ୟ ସେବା ଏବଂ ଆଧ୍ୟାତ୍ମିକତା, ନିଶ୍ଚିତ ଭାବରେ ଏଇଟା ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହେବ। ଆମେ ଅସହାୟ, ଦୁଃଖୀ ଏବଂ ଯେଉଁ ପିଲାମାନେ ବାପା ମାଆଙ୍କୁ ଘରୁ ବାହାର କରିଦେଉଛନ୍ତି, ସେମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବୁ ବୋଲି ଆମ ସଂଗଠନ ମାଧ୍ୟମରେ ଆମର ଆଶା ଏବଂ ବିଶ୍ୱାସ ହେଇଛି। ଆଉ ଆମ ସଂଗଠନରେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଯେଉଁମାନେ ସବୁ ଆସିକି, କେତେ ଆଧ୍ୟାତ୍ମିକ ଧର୍ମୀ ଲୋକମାନେ ସବୁ ଯୋଗ ଦେଇଥିଲେ, ଆମେ ସେମାନଙ୍କୁ ହୃଦୟରୁ କୃତଜ୍ଞତା ଧନ୍ୟବାଦ ଜଣାଉଛୁ। ଆଉ ସେମାନଙ୍କର ଆଶୀର୍ବାଦ ରହିଲେ ଆମ ସଂଗଠନ ଏଇଭଳି ଭାବରେ ପ୍ରତ୍ୟେକ ଦିନ ସେବା କାର୍ଯ୍ୟକ୍ରମ ଜାରି ରଖୁଛି ଏବଂ ଜାରି ରଖିବ। ଜୟ ଜଗନ୍ନାଥ।